ଚୁଣ୍ଡୀ ସାଥୀ ମାତାଲ ପ୍ରକ୍ରିୟା ଆରମ୍ଭ କରିଛି ଖୋଦ ପ୍ରଶାସନ। କଥାରେ ନାହିଁ ଗରିବ ମାଇକିନିଆ ସମସ୍ତଙ୍କ ଟାପରା। ହଁ ବନ୍ଧୁଗଣ, ଗରିବ ଓ ଅସହାୟ ପରିବାରର ପିଲାଟି ବୋଲି ବିଦ୍ୟୁତ ଖୁଣ୍ଟରେ କାମ କରୁଥିବା ବେଳେ ବିଦ୍ୟୁତ ବିଭାଗ କରେଣ୍ଟ ଦେବା ଯୋଗୁଁ ସବୁଦିନ ପାଇଁ ଆଖି ବୁଜିଲା ଯୁବକ ସୁଜନ ବରିହା। ସବୁଠାରୁ ଆଶ୍ଚର୍ଯ୍ୟ କଥା, ସ୍ଥାନୀୟ ପୋଲିସ କିଛି ନ ଜାଣିଲା ପରି ରହିଲେ, ମେଡିକାଲ ବି ପୋଷ୍ଟମର୍ଟମ କଲା ନାହିଁ। ଏହା ଭିତରେ ଗୁଡ଼ ରହସ୍ୟ କ'ଣ ହୋଇପାରେ ଆପଣମାନେ ନିଶ୍ଚୟ ବିଚାର କରିପାରୁଥିବେ। ଏ ଘଟଣା ସତରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର ଆଦିବାସୀ ପରିବାରର ବୋଲି ରକ୍ଷା ଅଛି। ନଚେତ ପ୍ରଶାସନର ବେପୁରିଆ ନୀତି ପାଇଁ ପବ୍ଲିକ କେତେ କ'ଣ ସମସ୍ୟା କ୍ରିଏଟ କରିଥାନ୍ତେ ତା ଆକଳନ କରିବା ବାହାରେ। ତେବେ ଡେରି କାହିଁକି? ସମ୍ପୂର୍ଣ୍ଣ ନ୍ୟାୟରୁ ବଞ୍ଚିତ ଥିବା ମୃତ ସୁଜନ ବରିହା ପରିବାରର ବୟାନକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଇଥିଲାଗି ସରକାର କାଣ ଜଣାବାର ଚାହୁଁ ତୁମେ, ଯେ ମାନେ ଏନ୍ତା କରିଛନ୍ ତାଙ୍କର ଜୀବନ ବି ଏନ୍ତା କାନ୍ଦୁ, ମୋର ଜୀବନ ଯେନ୍ତା କାନ୍ଦୁଛେ, ହଁ ତାଙ୍କର ଜୀବନ ବି ଏନ୍ତା ଯୋଉ। ଆଉ ସେଇଟା କେନ୍ ଦିନ ଥିଲା, କେନ୍ ଦିନ ଥିଲା, କେନ୍ ଦିନ ଘଟଣା? ବୁଧବାର। ତମକୁ କାଁ ବୋଇଲେ ଆଉ ଏଇଟା କହିଲେ, ତମର ପୁଅ କାଣା ହେଇଛି ବୋଇଲେ? ଆଉ ହେଲେ ଉପରୁ ହିଟ ପଡ଼ିଲା ବୋଇଲେ ଅଫିସ ବାଲେ, ହଁ ଯେନ କାମ କରୁଥିଲେ, କାଣା ହେଇଛି ଘଟଣା? ତୁମେ କେଁ ଲାଗି ବୋର ଭାଇ, ତାଙ୍କ ନାଁ କେନା ତୁମ ଭାଇ? ସୁନୋଜ ବରିଆ। ଏଇଟା କେବେ ଘଟଣା? ବୁଧବାର ଦିନ ମୋର ଭାଇ କି ଡାକି ନେଲେ, ଲାଇନ କମା ଚଢ଼େଇ ଦେଲେ ଆରୁ ଲାଇନ ଦେଇଦେଲେ। ଆଚ୍ଛା, ତୁମକୁ କି ଜଣାଲା ଯେ ଏନ୍ତା ହେଇଛି ତୁମର ଭାଇର ଅବସ୍ଥା ବୋଲି? ଫୋନ କରିଥିଲେ। ଆଚ୍ଛା, ଲାଷ୍ଟ ଆସିଲା ବେଳେ ଦେଖିଥିଲ ଲାଷ୍ଟର କଣ ଅବସ୍ଥା ଥିଲା? ଲାଷ୍ଟର ନାଇଁ କିଛି ନାଇଁ, ହାତ ଖାଲି ଟିକେ ଚିହ୍ନା ଥିଲା। ହାତ ଖାଲି ଟିକେ ଚିହ୍ନ। ଆଚ୍ଛା, ଲାଷ୍ଟ ନେବାକେ ତୁମେ ଯାଇଥିଲ, ତୁମକୁ କି ଜଣାଲା ଏନ୍ତା ଅସୁବିଧା ହେଇଛି ବୋଲିକରି? ତୁଲସୀ କାଁ ବୋଇଲା ତୁମକୁ ଫୋନ କରିକିରି? ଆସ ସିରିୟସ ହେଇଯାଇଛେ ବୋଇଲା। ଆଚ୍ଛା, ତୁମେ ଗଲାବେଳେ ଲାଷ୍ଟ ହସ୍ପିଟାଲ କି ନେଇଥିଲେ? ହସ୍ପିଟାଲ ପଡ଼ିଥିଲା, ହସ୍ପିଟାଲ ଲାଷ୍ଟ ଥିଲା। କିଏ ନେଲା ସେନ୍କେ? ସେମାନେ ଆଣିଥିଲେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ତିନ କିଏ କିଏ ନେଇଥିଲେ ହସ୍ପିଟାଲ କି? ଏ ପିଲାମାନେ, ମିସ୍ତ୍ରୀ ମାନେ ଥିଲେ, ସୁପରଭାଇଜର ଥିଲା, ସବ ଥିଲେ, ସେମାନେ ନେଇଥିଲେ ତାଙ୍କର ଆମ୍ବୁଲାନ୍ସ ଗାଡ଼ିରେ। ଆଚ୍ଛା, ତୁମେ ଯେତେବେଳେ ହସ୍ପିଟାଲ ଗଲ କାଣା ଦେଖିକି ପାଇଲ ତୁମର ଭାଇର ଅବସ୍ଥା? ତାମାନେ ଖରାପ ଜୀବନ ତ ଆଣିଥିଲି ନିଥେଇ। ଆଚ୍ଛା, ଡକ୍ଟର କିଛି କହିଥିଲେ ହେନୁ? ହଁ, ଡକ୍ଟର ତାମାନେ ପଚାରାଲି ଜୀବନ ନା ନ କହିଲି। ଆଚ୍ଛା, ତ କେନ୍ତା କଲ ତାପରେ ଲାଷ୍ଟ କେ? ଲାଷ୍ଟ କେ ତାପରେ ହେଟା ଦସ୍ତଖତ ପାତି ଦେଲି, ଆଧାର କାର୍ଡର ସବୁ ଦେଖାଲି ଆଉ ଦସ୍ତଖତ ଦେଲି। ଆଣିଲ? ଆଣିଲା ପରେ କେନ୍ତା କଲ? ଆଣିଲା ପରେ ତାପରେ ଟୁପି ଦେମୁ ବୋଇଲୁ, ଯେ ନେଇ ପୁଡ଼େଇ ଦେମୁ ବୋଇଲି। କିଏ କହିଲା ପୁଡ଼ା ବୋଲେ? ସେମାନେ କହିଲେ। ସେମାନେ ବୋଲେ କିଏ? ଏ ମିସ୍ତ୍ରୀ ଆଉ ସୁପରଭାଇଜର। ସେ ଡିପାର୍ଟମେଣ୍ଟର? ହଁ, ଲାଇନ୍ ଡିପାର୍ଟମେଣ୍ଟର। ତ ତୁମେ ତାଙ୍କର କଥା ମାନିକି ପୁଡ଼େଇ ଦେଲ? ହଁ, ଥୁତୁରୁଥନ ନଜେ ପୁଡ଼େଇ ଦେଲୁ। କାଁ ବୋଲି ଥୁତୁରୁଥନ? ପୁଣୁ ପୁଣୁ ଜଲ୍ଦି ପୁଣୁ ବୋଲି। ଆଚ୍ଛା, ସେନୁ ଗଲେ ହର ବରାଲି ଜଲ୍ଦି ନ ବୋଲି। ଆଚ୍ଛା, ତୁମେ ହସ୍ପିଟାଲ ଲାଷ୍ଟ କେ ଦେଖିଲ? ଦେଖିଥିଲ? ଦେଖିଥିଲ ପୁରା ପୁରି ପ୍ୟାଣ୍ଟ କପଡ଼ା ସାର୍ଟ କପଡ଼ା ସବୁ ଖୋଲି ଖୋଲା ଦେଖିଥିଲ? ତାମାନେ ହାତ ଖାଲି ଚିହ୍ନା ପଡ଼ିଥିଲା। ତାର ଦେହରେ କେନ୍ସି ଜାଗାରେ କଟା ଛଟା ହେଇଥିଲା କି ନାଇଁ? କିଛି କିଛି ନାହିଁ। ପୋଷ୍ଟମର୍ଟମ କଲା ଭଳିଆ ହେଇଥିଲା କି ନାଇଁ? କିଛି କିଛି ନାହିଁ। ନାଇଁ ତ ସେ ଜାଗାରେ ତୁମେ ହସ୍ପିଟାଲ ଦସ୍ତଖତ ଦେଲ ଆଣିଲ, ଆର୍ ସେଟା ପୁଡ଼େଇ ଦେଲ, କିଏ କିଏ ଯାଇଥିଲ ପରିବାରର? ସବୁ ଯାଇଥିଲ। ନାଇଁ, ଲାଷ୍ଟ ପୁଡ଼େଇ ପୁଡ଼ା ପୁଡ଼େଇ କି ଯାଇଥିଲ? ସବୁ ଯାଇଥିଲ। ସମସ୍ତେ ଦେଖିଛ ସେତେବେଳେ ତା ଦେହରେ କିଛି କଟା ଛଟା ହେଇଥିଲା? ଅପରେସନ କି ପୋଷ୍ଟମର୍ଟମ କରା ହେଇଥିଲା? ଖାଲି ହାତ ଖାଲି ଦାଗ ପଡ଼ିଥିଲା। କେନ୍ ଜାଗାରେ? ଏଇଟା ଏଇ ଜାଗାରେ। କେନ ଜାଗାରେ ଭୁଇନି? ହଁ, ଏଇଟା ଖାଲି ପୁଡ଼ି ଯାଇଥିଲା ଏଇଟା ଲେଇରେ। ଆଚ୍ଛା, ଓ ଭୁଇନି ଗୋଡ଼ର ମୂଲା ଆଣିଥିଲା, ଚିହ୍ନା ପଡ଼ିଥିଲା। ତୁମର କହିବାର ହିସାବରେ ହସ୍ପିଟାଲରେ କୌଣସି ରିପୋର୍ଟ କି କୌଣସି ତାମାନେ ପୋଷ୍ଟମର୍ଟମ କରାଯାଇ ନାହିଁ? କେତେ ଲାଷ୍ଟ ହସ୍ପିଟାଲ କିଏ ଗଲା, କେତେ ଲାଷ୍ଟ କି ଆଣିଲ ତୁମେ, କେତେ ଘଣ୍ଟା ରହିଲା ହସ୍ପିଟାଲରେ? ହସ୍ପିଟାଲରେ 2 ଘଣ୍ଟା ରହିଛି। ତୁମେ ସେ ଜାଗାରେ ଥିଲ? ଆଚ୍ଛା, ଡକ୍ଟର କିଏ? ମୁଁ ଯାଇକରି ହଠାତ୍ ଯାଇକରି ଆଣିଛି। ଆଚ୍ଛା, ଡକ୍ଟର କିଏ କହିପାରିବ? ଡକ୍ଟର ନାଁ ନି ଜାଣି। ଆଚ୍ଛା, ଥାନା କେନ୍ଟା ଆସି? ବିଜେପୁର ଥାନା ବାଲି ଥିଲେ ଷ୍ଟାଫ କିଏ କିଏ? କିଏ କିଏ ନିଧି? ଏ ଘଟଣା ଯେ କ'ଣ ହେଇଛି, ଆଜି ଯେଉଁ ଏତେ ଗୁଡ଼ାଏ ଅଛନ୍ତି ଚାହିଁବି, କିଛି ଲୋକଙ୍କ ଫୋନ୍ ଆସିଲା ଆଉ ଏନ୍ତା ଗୋଟେ ଘଟଣାଟେ ଘଟିଛେ। କେନୁଜା ପରିହା
କେମିତି ଖାଦ୍ୟ ଇଲେକ୍ଟ୍ରି ସବୁରେ ସେ ଏକ୍ସପାୟାର କରିଛେ ଆଉ ତାକେ ନେଇକିରି ବିନା କିଛି ପ୍ରୁଫରେ ଦେଲି ନେଇକିରି ପୁରେଇ ଦେଇଛନ୍ ବୋଲିକିରି ଯେତେବେଳେ କହିଲେ ଆମକୁ କିଛି ଲୋକ ଡକ୍ଟର ସେନ ଚେକଅପ୍ କଲାପରେ ତାକେ ଡେଥ୍ ଡିକ୍ଲିୟର୍ କଲେ ଆଉ ଡିକ୍ଲିୟର୍ କଲାପରେ କିଛି ବି ଏନ୍ତା ତାମାନେ ସେ ପ୍ରୁଫ୍ ନା ଦେଲେ ଯେ ସେ କେନ୍ କେନ୍ କାରଣ ଲାଗି ସେ ଏକ୍ସପାୟାର କରିଛି ଆଚ୍ଛା ଯେତେବେଳେ ଲାଷ୍ଟ ଆଇଥିଲା ଆପଣ ସାଙ୍ଗରେ ଯାଇଥିଲେ ପ୍ରୟୋଗ ଆଚ୍ଛା ଲାଷ୍ଟର କ'ଣ ଅବସ୍ଥା ଦେଖିଥିଲେ ଆପଣ ନାଇଁ ଲାଷ୍ଟର ହେନ୍ତା କିଛି କ୍ଷତି କହିନଥାଏ ହାତ ଖାଲି ଟିକେ କଲା ଜଣା ପଡ଼ୁଥିଲା ଆଚ୍ଛା ଯେଉଁ ବିଭାଗରେ ସେ କାର୍ଯ୍ୟ କରୁଥିଲା ସେ ବିଭାଗର କି କି ଷ୍ଟାଫ୍ କି କି ଆସିଥିଲେ ହଁ ଷ୍ଟାଫ୍ ସମସ୍ତେ ଆଇଥିଲେ ଆଜ୍ଞା ଆଚ୍ଛା କେତେ ସମୟ ରହିଲେ ସେମାନେ ପୁରା ଲାଷ୍ଟ ପୁଡ଼ି ସାରବା ଯାକ ରହିଲେ ତାଙ୍କୁ ମୋର କ'ଣ ସମୟ ମିଳିଥିଲେ ସେ ତାକୁ ତୁମେ ଗଲେ ବି ଚଲବା ଅନ୍ଧାର ହବା ତୁମକୁ ବେନୁ ଯେ ନାଇଁ ଆମେ ସରିଲା ହିଁ ଯିମୁ ବୋଇଲେ ଆଚ୍ଛା ହଁ ଲାଷ୍ଟ ପୁଡ଼ି ସାରିଲା ହିଁ ଯିମୁ ବୋଇଲେ ସେମାନେ ତିନି ବିଭାଗରେ ସେମାନେ କାର୍ଯ୍ୟରତ ଥିଲେ ସେ ବିଭାଗ କେମିତି ଏ ଲାଇନ୍ ବିଭାଗର କେନ୍ କମ୍ପାନୀ ଜାଣିଛନ୍ ଆଜ୍ଞା ଆମେ ଗାଁ ବୋଲେ ତ ଖାଲି ଲାଷ୍ଟ ପୁଡ଼େ ଯାଇଥିଲୁ ବାକି ତ ନାଇଁ ଜାଣି କେନ କାମ କରୁଥିଲା କାଣା କରୁଥିଲା ବୋଲିକରି ଆମେ କିଛି କହୁନା ସବୁ ଆପଣଙ୍କ କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ ଯାହା ଆଣିବୁ ତା ଦେଖେଇବୁ କେବଳ ମୁଣ୍ଡା ଓଡ଼ିଆ ଭାଷାରେ ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7